ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଲା ସେତୁ। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକଟ ବ୍ଲକ ଜାନିଗୁଡ଼ା ତାଲାପତରେ। ଗତକାଲି ସନ୍ଧ୍ୟା ସମୟରେ ଜାନିଗୁଡ଼ା ତାଲାପଦା ନଦୀ ମଧ୍ୟରେ ନାଗୀ ନଦୀ ସେତୁର ଛାତ ପକାଇବା କାମ ଚାଲିଥିଲା ବେଳେ ହଠାତ୍ ଏଠାରେ ଦିଆଯାଇଥିବା ଲୁହା ଭାର ଦବି ଯାଇଥିଲା, ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। ଏଥିରେ ମହେନ୍ଦ୍ର ମାଳିକଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଉମରକଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ନନ୍ଦ କୁମାର ବିଷୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।